ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବାବା ବୃଦ୍ଧେଶ୍ୱରଙ୍କ ପୀଠରେ ଶିବ ବିବାହ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଛି। ମନ୍ଦିର ପରିଚାଳନା କମିଟି ସଭାପତି ସନାତନ ସାହୁ, ସମ୍ପାଦକ ସୁରେଶ ଚନ୍ଦ୍ର ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୂଜକ ଆନନ୍ଦାନନ୍ଦ ମିଶ୍ର ଯଥାବିଧି ପୂଜାର୍ଚ୍ଚନା କରିଥିଲେ। ପୂର୍ବାହ୍ନରେ ମଙ୍ଗଳକୃତ୍ୟ ଓ ସନ୍ଧ୍ୟାରେ ବରଯାତ୍ରୀଙ୍କ ମେଳରେ ବାବା ବୁଦ୍ଧେଶ୍ୱରଙ୍କ ନଗର ପରିକ୍ରମା କରିଥିଲେ। ବର ପିତାମାତା ଓ କନ୍ୟା ପିତାମାତା ପୂଜାର୍ଚ୍ଚନା କରିଥିଲେ। କନ୍ୟା ପିତା ମନୋଜ କୁମାର ନାୟକ ଓ ମାତା ରଶ୍ମିତା ନାୟକ, ବର ପିତା ଅନିଲ କୁମାର ବେହେରା ଓ ମାତା ସୌଦାମିନୀ ବେହେରା ଉଭୟଙ୍କୁ ଯଥାବିଧି ସମ୍ମାନ ଜଣାଇଥିଲେ। ହଜାର ହଜାର ସଂଖ୍ୟାରେ ବରଯାତ୍ରୀ ଶୋଭାଯାତ୍ରାକୁ କୋଳାହଳମୟ କରିଥିଲା ଅଘୋରୀ ନୃତ୍ୟ। ବାଜା ବାଣ ରୋଷଣୀରେ ଭୁବନ ନଗର ପ୍ରକମ୍ପିତ ହୋଇ ଉଠିଥିଲା। ନଗରପାଳ ଶୁଭେନ୍ଦୁ ସାହୁ ଉପସ୍ଥିତ ଥିଲେ। ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ନାୟକ, ଦୁଷ୍ମନ୍ତ କୁମାର ପୃଷ୍ଟି, ଚୈତନ୍ୟ ପୁଷ୍ଟିଙ୍କ ସହିତ ଶତାଧିକ ଶିବ ସୈନିକ ସକ୍ରିୟ ସହଯୋଗ କରିଥିଲେ। ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁ ପୂର୍ବତନ ବରପିତା ଭାବେ ପୂଜାର୍ଚ୍ଚନା କରିଥିଲେ। ସେହିପରି ଭୁବନର ଅନ୍ୟତମ ଶୈବପୀଠ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ପୂର୍ବତନ ଉପାଧ୍ୟକ୍ଷା ଶ୍ରୀମତୀ ନଳିନୀ ଦାସ, ଶ୍ରୀଯୁକ୍ତ ଶରଦ ଦାସ କନ୍ୟା ପକ୍ଷରୁ ଶ୍ରୀମତୀ ପାପୁନି ପାତ୍ର, କୈଳାସ ପାତ୍ର ଯୋଗ ଦେଇଥିଲେ। ସୁରେନ୍ଦ୍ର ପଥାଳଙ୍କ ସମେତ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସକ୍ରିୟ ସହଯୋଗ କରିଥିଲେ। ସେହିପରି ଭୂଷଳର ଲୋକନାଥେଶ୍ୱର ମନ୍ଦିର ପରିସରରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। କନ୍ୟାପକ୍ଷ କାମିନୀ ମହାରଣା ଓ ବିଜୟ ମହାରଣା, ବରପକ୍ଷରୁ ବନଲତା ପଣ୍ଡା, ସୁଶାନ୍ତ ପଣ୍ଡା ଯୋଗ ଦେଇଥିଲେ। ଭୁବନ ବ୍ଲକରେ ଜିରାଲ ସ୍ଥିତ ଜଳେଶ୍ୱର ମନ୍ଦିରରେ ମଧ୍ୟ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳ ମନ୍ତ୍ର।